ଚିତଉ ପିଠା ଦେଖିବାକୁ ଏତେ ସୁନ୍ଦର, ଖାଇବାକୁ ବହୁତ ଟେଷ୍ଟି। ହେଲେ ପ୍ରାୟ ଜଣ ଏଇ ପିଠାକୁ ବହୁତ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି। ଥରେ ଏଇଭଳି ବନେଇକି ତ ଦେଖନ୍ତୁ, ସିଓର ଆପଣଙ୍କର ଫେଭରାଇଟ୍ ପିଠା ହୋଇଯିବ। ପ୍ରଥମେ ଗୋଟେ ଗିନା ଚାଉଳରେ ଗୋଟେ ନଡ଼ିଆକୁ ଦେଇକି ଗୋଟେ ବେଟରଟେ ବନେଇଦେବା। ଏବେ କଢ଼େଇରେ ଅଳ୍ପ ତେଲ, ଗୋଟେ ତେଜପତ୍ର ଓ ଜିରାକୁ ଫୁଟେଇ ଗୋଟେ କପ୍ ପାଣି ଦେଇ ସେଥିରେ ଦେଢ଼ ଚାମଚର ଗୁଡ଼କୁ ଦେଇ ଟିକେ ଲୁଣ ଦେଇଦେବା ଆଉ ପାଣିକୁ ଫୁଟେଇଦେବା। ପାଣିଟି ଗରମ ଥିଲାବେଳେ ବାଟିକି ରଖିଥିବା ଚାଉଳ ନଡ଼ିଆକୁ ମିଶେଇକି ଜଷ୍ଟ ଟିକେ ପାଣିଆ ବେଟରଟେ ବନେଇଦେବା। 3-4 ଘଣ୍ଟା ଛାଡ଼ିଦେବା ପରେ ବେଟରଟି ଫୁଲିବା ସହିତ ବହଳିଆ ହୋଇଯାଇଛି। ଏବେ ଫାଳେ ନଡ଼ିଆ କୋରାରେ 2 ଚାମଚ ଚିନି, ଦୁଇଟି ଗୁଜୁରାତି ଛେଚା, ଅଳ୍ପ ଗୋଲମରିଚ ଗୁଣ୍ଡ ଦେଇକି ନଡ଼ିଆ ପୁର ବନେଇଦେବା। ତାପରେ କଢ଼େଇରେ ତେଲ ଦେଇ ଦୁଇ ଡଙ୍କି ପିଠଉକୁ ଦେଇ ନଡ଼ିଆ ପୁରକୁ ଦେଇକି 2-3 ମିନିଟ୍ କଭର କରିଦେବା। ଏବେ ପିଠାଟି ସିଝି ଯାଇଛି। ତାପରେ ତାକୁ ଏକ ପ୍ଲେଟକୁ ବାହାର କରିଦେବା ଏବଂ ବାକି ସବୁ ପିଠାକୁ ବନେଇଦେବା। ଏଇଭଳି ଆପଣମାନେ ବି ବନାନ୍ତୁ, ଆପଣଙ୍କର ଫେଭରାଇଟ୍ ପିଠା ହୋଇଯିବ। ଏବେ ଯିବା।